ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଚନ୍ଦ୍ରକଳା ଦେଖିଯାଉଛନ୍ତି ଏକ ଦମଦାର ଏପିସୋଡ। ଅଂଶ ଲାଗି ପଡ଼ିଛନ୍ତି ରୋଶନୀ ଆଉ ରାଜବୀରର ସତ କାଢ଼ିବା ପାଇଁକି। ସେ ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ତି, କାହିଁକିନା ତାଙ୍କ ମନରେ ଆସି ବହୁତ ସାରା କୋଶ୍ଚିନ୍ ଯେଉଁଟାକୁ ନେଇକି ରାଜବୀର ଆଉ ରୋଶନୀ ଲୁଚଉଛନ୍ତି। ତ ସେ ମନେ ମନେ ଭାବୁଛନ୍ତି, ଯେତେବେଳେ ସମସ୍ତେ ସବୁ କଥା କହୁଥିଲେ, ପଚାରୁଥିଲେ ରୋଶନୀକୁ ବାହାଘର ବିଷୟରେ, ଆଶିଷ ବି କହୁଥିଲା କି ରାଜବୀର ବାହା ହେଇଥିବେ ତାଙ୍କ ଲଭ୍କୁ ନେଇକି। ତ ରାଜବୀର ମନା କରିଥିଲେ ତାଙ୍କ ଲଭ୍ ତାଙ୍କୁ ଧୋକା ଦେଇଥିଲା। ଯଦି ସେ ତାଙ୍କୁ ଲଭ୍ ଧୋକା ଦେଇଥିଲା, ତାହେଲେ ରୋଶନୀକି କେତେବେଳେ ସେ ଲଭ୍ ମ୍ୟାରେଜ କଲେ? ଏସବୁ ଜିନିଷ ତାଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେଥିଲାଗି ଅଂଶ ବସିକି ତାଙ୍କ ଅଫିସରେ ଭାବୁଛନ୍ତି କ'ଣ କରିବି, ଆ ପଛରେ କ'ଣ ରହସ୍ୟ ରହିଛି, କୋଉ ଜିନିଷ ସେମାନେ ଆମକୁ ଲୁଚଉଛନ୍ତି, ସେଇଟାକୁ ମୁଁ ନିଶ୍ଚିତ ଭାବରେ କାଢ଼ିବି ଆଉ ତା ପର୍ଦ୍ଦାଫାଶ କରିବି। ତାପରେ ଆପଣମାନେ ଦେଖିବେ ଅଂଶ ଲୁଚି ଲୁଚି ଯାଉଛନ୍ତି ରାଜବୀରଙ୍କର ଅଫିସ ଚେମ୍ବରକୁ, ଆଉ ସେଠି ଯାଇକି ସେ ତାଙ୍କର ଖୋଜିବାକୁ ଲାଗି ପଡ଼ିଛନ୍ତି ତାଙ୍କର ସବୁ ଡକୁମେଣ୍ଟ, ଯୋଉଥିରେ ବି ହେଲେ ଥିବ ଆମର ରୋଶନୀ ଆଉ ରାଜବୀରଙ୍କର ବାହାଘର ଫଟୋ, ଭିଡ଼ିଓ କିମ୍ବା କିଛି ବି ଡକୁମେଣ୍ଟ ଥିବ। ତ ଏସବୁ କଥା ଭାବିକି ସେ ବାହାରିଛନ୍ତି ରାଜବୀରଙ୍କର ଖୁଲାସା କରିବା ପାଇଁ। ଏପଟେ ଆପଣ ଦେଖିବେ ମଲ୍ଲିକା ମଧ୍ୟ ପୁରା ଲାଗି ପଡ଼ିଛି ସେମାନଙ୍କୁ ବର୍ବାଦ କରିବା ପାଇଁ। ସେଥିଲାଗି ସେ ଅମ୍ବିକା ମାଙ୍କ ପାଖକୁ ମଧ୍ୟ ଯାଇକି ତାଙ୍କ ପାଖରୁ ଗୋଟେ କଳସ ନେଇ ଆସି, ଯୋଉଥିରେ କି ସେ ଚେଷ୍ଟା କରୁଛି ସବୁ ଜିନିଷକୁ ସମାଧାନ କରିଦେବ ଆଉ ରୋଶନୀକୁ ଘରୁ ବାହାର କରିଦେବ। ଆନିଆକୁ ମଧ୍ୟ ଘରେ ପୁରା କବର ଦେଇଦେବ। ତ କାହିଁକି ନା ଆନିଆ ହଉଛନ୍ତି ଆଦ୍ୟାର ଛୁଆ, ଯୋଉଟାକି ମଲ୍ଲିକା ସେଟାକୁ ପସନ୍ଦ କରୁନି। ଆଉ ଆନିଆଙ୍କୁ ବହୁତ ଡରେଇ ଚମକେଇ ସେ ରଖିଛି, କୌଣସି କଥା ତା ବାପାଙ୍କ ଆଗରେ କହିବାକୁ ମଧ୍ୟ ସେ ଦଉନି। ଏପଟେ ରୋଶନୀ ବହୁତ ଦୁଃଖ ଅନୁଭବ କରୁଛି, କାହିଁକିନା ସେ ଜାଣିଛି ଯେ ଆନିଆଙ୍କର ମା ମରିଯାଇଛନ୍ତି। ସେଥିଲାଗି ସେ କହୁଛନ୍ତି କି ତାଙ୍କ ମା ନାହିଁ ସତ, କିନ୍ତୁ ମୁଁ ଚେଷ୍ଟା କରିବି ଆନିଆଙ୍କୁ ସବୁ ବିପଦରୁ ଉଦ୍ଧାର କରିବା ପାଇଁ। ସେଥିଲାଗି ସେ କହୁଛନ୍ତି ଆଜି ସେ ଛିପିଲିକି ମୁଁ ଗୋଟେ ମାଡ଼ ମାରିଥିଲି, ତ ତାପରେ ଦେଖିବି ଯଦି ଆଉ କିଛି ସେ ଆନିଆଙ୍କ ସହିତ କରୁଛି, ତାହେଲେ ମୁଁ ନିଶ୍ଚିତ ଭାବରେ ତାର ବଦଲା ନେବି। ଏମିତି କହୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମଲ୍ଲିକା ଆ ଭିତରେ ଗୋଟେ ବହୁତ ବଡ଼ ଖେଳ ଆରମ୍ଭ କରିଛନ୍ତି। ଆନିଆ ଆଉ ରୋଶନୀକୁ ଘରୁ ବାହାର କରିବା ପାଇଁ ଏବଂ ସେମାନଙ୍କୁ ସବୁଦିନ ପାଇଁ ଖବର ଦେଇଦେବା ପାଇଁକି। ତ ଏରି ଭିତରେ ବହୁତ ସାରା ଟୁଇଷ୍ଟ ସୃଷ୍ଟି ହେଇଛି। ଆଦ୍ୟା ସବୁ ଜାଣିଛନ୍ତି, ଆଦ୍ୟାଙ୍କର ଶକ୍ତି କିନ୍ତୁ କିଛି କାମ କରୁନି। ସେ କ'ଣ କରିବେ ବୁଝିପାରୁନାହାନ୍ତି, କେମିତି ତାଙ୍କ ପରିବାରକୁ ବଞ୍ଚିବେ, କେମିତି ତାଙ୍କ ଛୁଆକୁ ବଞ୍ଚିବେ, ସେ ମଧ୍ୟ ସେଟା ବୁଝିପାରୁନାହାନ୍ତି। କାହାକୁ କହିବେ କାହାକୁ କହିବେନି। ଏପଟେ ରୋଶନୀ ଜାଣିନାହାନ୍ତି ଆଉ ମଲ୍ଲିକା ତାଙ୍କ ବିରୋଧରେ ଏତେ ସବୁ ଖେଳ କରୁଛନ୍ତି। ସକାଳୁ ସକାଳୁ ଖାଇବା ପାଇଁ ବ୍ରେକଫାଷ୍ଟ ବୋଲି ବସିଛନ୍ତି, ଆଉ ସେ କହିଛନ୍ତି କି ଏଇ ଖାଇବା ଶୁଖିଲା ମୁଖିଲା ମୁଁ ଖାଇପାରିବିନି। ତ ସେତେବେଳେ ମଲ୍ଲିକାକୁ ରୋଶନୀ କହିଛନ୍ତି ଯା ତୁ ନିଜେ ଯାଇ କ'ଣ ତିଆରି କରି ଖାଇଦେବୁ ରୋଷେଇ ଘରୁ। ତ ସେତେବେଳେ ମଲ୍ଲିକା ଦୌଡ଼ିକି ଯାଇଛନ୍ତି ରୋଷେଇ ଘରୁ, କହିଛନ୍ତି କି ରହିଥା ମୋ ଦେହକୁ ଶକ୍ତି ଆସିଯାଉ, ତାପରେ ମୁଁ ତୋର କ'ଣ କରୁଛି। ଏମିତି କହିକି ମଲ୍ଲିକା ଯାଇଛନ୍ତି କିଚେନକୁ। କିଚେନରେ ଯାଇକି କ'ଣ ତିଆରି କରିବା ପାଇଁ ଚେଷ୍ଟା କଲାବେଳୁ ସେତେବେଳେ ସେ ଗୋଟେ ଉପରେ ଠିଆ ହେଇକି କ'ଣ କାଢ଼ିବା ସମୟରେ ଅଣ୍ଡା ପଡ଼ିଛି ତାଙ୍କ ମୁଣ୍ଡ ଉପରେ, ଫାଟିକି ସବୁ ମୁଣ୍ଡ ସାରା ହେଇଯାଇଛି। ତ ଦେଖିକି ରିୟା ଆଉ ରୋଶନୀ ଜୋରରେ ହସୁଛନ୍ତି, କାହିଁକି ନା ମଲ୍ଲିକା ଏମିତି ଅବସ୍ଥାରେ ପଡ଼ିଛି। ରିୟା ଆଉ ରୋଶନୀକୁ ମଧ୍ୟ ବହୁତ ମଜା ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଯେ ରୋଶନୀ କ'ଣ ସତରେ ବଦଲା ନେଇପାରିବ ମଲ୍ଲିକାଠୁ, ଆନିଆକୁ ହଇରାଣ କରୁଥିବାରୁ, ନା ମଲ୍ଲିକା ନବ ରିଭେଞ୍ଜ, ଯୋଉଟାକି ଆନିଆ ଆଉ ରୋଶନୀକୁ ଘରୁ ବାହାର କରିବାରେ? ଯାହା ବି ଲାଗୁଛି ନିଶ୍ଚୟ କମେଣ୍ଟ କରିଦିଅ। ଆଉ ଏଇ ଏପିସୋଡଟା କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିଦିଅ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ।